ସକାଳ ଜଳଖିଆରେ ତୁଳା ପରି ନରମ ହେଇଥିବ, ପାଟିରେ ପକେଇଲା ମାନେ ମିଳେଇ ଯାଉଥିବ। ବିନା ବିରି ପୁଣି ବିନା ଚାଉଳରେ ସ୍ୱାଦିଷ୍ଟ ରାୱା ଇଟଲି। ସେ ପୁଣି ବହୁତ ଟେଷ୍ଟି, ବହୁତ ୟମି। ସାଙ୍ଗରେ ଥିବ ଯଦି ଟିକେ ଚଟଣି, ଖାଇବା ପୁରା ଜମିଗଲା। ଆପଣଙ୍କୁ ଅଙ୍କି କିଚେନକୁ ଢେର ସାରା ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ ଜମା ଭୁଲନ୍ତୁନି। ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ମୁଁ ଯେଉଁଭଳିଆ ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ରାୱା ଇଟଲି ବହୁତ ଟେଷ୍ଟି। ମୁଁ ପ୍ରଥମେ ଗୋଟେ କଢ଼େଇ ନେଇଯାଇଥିଲି, ସେଥିରେ ପକାଇ ଦେଇଥିଲି ଟିକେ ତେଲ। ତେଲ ହାଲକା ଟିକେ ଗରମ ହେଇସାରିଲା ପରେ ମୁଁ ଦେଇଦେଇଥିଲି କାଜୁକୁ ଏଇଭଳିଆ ଫାଳ ଫାଳ କରିଦେଇଥିଲି। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଟିକେ ଭାଜି ଦେଇଥିଲି। ଆପଣ ଚାହିଁଲେ ଘିଅ ବି ନେଇପାରିବେ, ଘିଅରେ ତ ଫ୍ଲେଭରଟା ଆଉ ବଢ଼ିଆ ଆସିବ। ଏବେ ଦେଇଦେବା ଆମର ସୋରିଷ, ତାପରେ ପକାଇଦେବା ଟିକେ ଜିରା। ବୁଟ ଡାଲି ସାଙ୍ଗରେ ବିରି ଡାଲି ମଧ୍ୟ ଟିକେ ପକାଇଦେବା। ବିରି ଡାଲି ବୁଟ ଡାଲି ହେଇଗଲେ ରାୱା ଇଟଲି ବହୁତ ଟେଷ୍ଟ ପୁରା ଜମିଯିବ। ତାକୁ ଭଲସେ ଭାଜିଦେବା। ଭଲସେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଦେଇଦେବା କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରିଦେଇଛନ୍ତି। ତାପରେ ଦେଇଦେବା ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ସେଇ ଇଟଲିରେ ପଡ଼ିଗଲେ ଆହୁରି ବଢ଼ିଆ ଲାଗିବ ଟେଷ୍ଟଟା। ଏଇ ଭୃଷଙ୍ଗ ପତ୍ର ପଡ଼ିକି ତାକୁ ଭଲସେ ଭାଜିବା। ଭାଜି ସାରିଲା ପରେ ଦେଇଦେବା ହାଲକା ଟିକେ ବିଟ ଲୁଣ। ବିଟ ଲୁଣ ପଡ଼ିଗଲେ ଆହୁରି ଟେଷ୍ଟଟା ପୁରା ଜମିଯିବ। ପୁରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଛୋଟ ଛୁଆ ହଉ ବୟସ୍କ ଲୋକ ହଉ ସମସ୍ତଙ୍କୁ ଇଟଲିଟା ବହୁତ ପସନ୍ଦ ଆସିବ। ତାପରେ ମୁଁ ନେଇଯାଇଥିଲି ସୁଜି। ମାତ୍ର 2-3ଟି ଜିନିଷରେ ଏଇ ରାୱା ଇଟଲିଟି ହେଇଯିବ। 2-3ଟି ଜିନିଷରେ ପୁରା ଟେଷ୍ଟି, ପୁରା ୟମି। ପୁରା ଏମିତି ଭାବରେ ତାକୁ ଭାଜି ଚାଲନ୍ତୁ। ବେଶୀ ଭାଜିବେନି, ବେଶୀ ଭାଜିଲେ ଇଟଲିଟା ବଢ଼ିଆ ସେ ହେବନି। ହାଲକା ଟିକେ ଭାଜିଦେବା। ହାଲକା ଭାଜି ସାରିଲା ପରେ ତାପରେ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତା ପ୍ରୋସେସଟା ଆରମ୍ଭ କରିବା। ମୁଁ ଦେଇଥିଲି ଦହି। ଆପଣ ଦେଖିକିରି ଦହିଟା ନେବେ। ତାପରେ ଟିକେ ମୁଁ ବିଟ୍ ଲୁଣ ପକାଇଛି, ଆପଣ ସ୍ୱାଦ ଅନୁସାରେ ସେଇ ଅନୁସାରେ ଲୁଣ ପକାଇବେ। ଆଉ ଟିକେ ମୁଁ ଭୃଷଙ୍ଗ ପତ୍ର ଆଡ଼୍ କରିଥିଲି। ଆପଣ ଯଦି ନ ପକାଇବାକୁ ଚାହିଁବେ ଧନିଆ ପତ୍ର ବି ପକାଇ ପାରନ୍ତି, କିନ୍ତୁ ପାଣିଟା ଦେଖିକି ଦେବେ। ଏକା ସାଙ୍ଗରେ ପାଣିଟା ଦେଇଦେବେନି, କାହିଁକିନା ମୋଟା ଅଛି। ମୋଟା ପତଳା ଯଦି ଚକୁଳି ପରି ଆଣ ହେଇଗଲା ଆପଣଙ୍କ ଇଟଲିଟା ଭଲ ଭାବରେ ଫୁଲିବନି କି ବଢ଼ିଆ ସେ ହେବନି। ମୁଁ ଧୀରେ ଧୀରେ କରି ତାକୁ ପାଣି ଦେଇ ଚାଲିଲି। ପୁରା ପାଣି ଦେଇ ଛାଡ଼ିକି ଆପଣ ଯଦି ଇଟଲିଟା ଯଦି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି ତାପରେ ଖାଇବା ସୋଡ଼ା ଦେଇପାରନ୍ତି। ଯଦି ଟିକେ ଲେଟ୍ରେ କରିବାକୁ ଚାହାନ୍ତି ତାକୁ 1-2 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବେ। ତାପରେ ଇଟଲିଟା କରିବେ, ସେ ଆହୁରି ବହୁତ ଟେଷ୍ଟ ହେବ। ମୁଁ ଟିକେ ଖାଇବା ସୋଡ଼ା ମଧ୍ୟ ପକାଇଲି। ତା ଉପରେ ଟିକେ ପାଣି ଛିଞ୍ଚିଦେଲି, କାହିଁକିନା ସେଇଥିରେ ସେ ବଢ଼ିଆ ସେ ଫୁଲିବା ଆରମ୍ଭ କରିବ। ତାକୁ ଭଲସେ ପୁରା ଫପସା କରି ଗୋଳେଇ ଦେଲି। ଦେଖନ୍ତୁ ଏଇଭଳିଆ ଭାବରେ ହେବା ଦରକାର ତା କନସିଷ୍ଟେନ୍ସିଟା। ତାପରେ ମୁଁ ନେଇଗଲି କାଜୁକୁ ଏଇଭଳିଆ ରଖିଦେଲି, କାହିଁକିନା ସଜେଇକିରି ରଖିଦେଲେ ଟିକେ ଆଖିକି ସୁନ୍ଦର ବି ଦେଖାଯିବ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆସିବ। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣ କମେଣ୍ଟ କରୁନାହାନ୍ତି କି ଲାଇକ୍ ସେୟାର କରୁନାହାନ୍ତି, ସେଥିପାଇଁ ମନ ଟିକେ ବହୁତ ଦୁଃଖ ହେଇଯାଉଛି। ଦେଖନ୍ତୁ ରାୱା ଇଟଲିଟା ମୋର ଏମିତି ପୁରା ସିଝିବା ପୁରା ଆରମ୍ଭ କରିଦେଲାଣି। ତାକୁ ଏଇନେ ପୁରା ଢାଙ୍କି ଦେବା। ତାପରେ ତାକୁ ପ୍ଲେଟିଂ କରିକିରି ଧନିଆ ଚଟଣି ହଉ, ପୁଦିନା ଚଟଣି ହଉ କି ବା ଟମାଟୋ ଚଟଣି ହଉ, ବାସ୍ ପୁରା ଖାଇବା ପୁରା ଜମିଯିବ। ଏଇନେ କହିଲା ଆସି ମୋ ପାଟିରେ ପୁରା ଲାଳ ପଶିଲାଣି। ଦେଖନ୍ତୁ କେଉଁ ଭଳିଆ ଭାବରେ ପୁରା ସ୍ପଞ୍ଜି ହେଇଛି, ପୁରା ସୁନ୍ଦର ବି ଦେଖାଯାଉଛି। ପାଟିକି ପକାଇଲା ମାନେ ପୁରା ମିଳେଇଯିବ। କାଜୁଟା ଯେଉଁ ଉପରେ ଦେଖାଯାଉଛି ସେ ବହୁତ ସୁନ୍ଦର ବି ଦେଖାଯାଉଛି। ଇଟଲିଟା ଏମିତି ସ୍ୱାଦିଷ୍ଟ ଇଟଲି ହେଲେ ନା ଚଟଣି ବି କିଛି ଦରକାର ନାହିଁ। ଛୋଟ ଛୁଆ ତ ସେ ମାଗିକିରି ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଚାଲିଲି ଏବେ ମୋ ଇଟଲିକି ଏନ୍ଜୟ କରିବା ପାଇଁ। ଆପଣ ବି ଘର ଲୋକକୁ ଏମିତି ଇଟଲି କରିକି ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ।